ଏହି କାର୍ଯ୍ୟକ୍ରମରେ ଅଭିନୟ କରୁଥିବା ପ୍ରତ୍ୟେକ ଚରିତ୍ର ଚୋର, ଖଣ୍ଟ, ବଦମାସ ଏବଂ ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ ମାତ୍ର। ଆପଣଙ୍କର କାକ ତଳେ ଟିକେ କୁତୁକୁତୁ କରିବା ଆମର ଏକମାତ୍ର ଲକ୍ଷ୍ୟ। ଯଦି ବା କାହାର ହୃତ୍ପିଣ୍ଡକୁ ବାଧୁଥାଏ ତାହେଲେ ଗୁଲୁଗୁଲିଆ ମୁହଁରେ ଟିକେ ଖିଲିଖିଲି ଆସି ଦେଇ କ୍ଷମା କରିବାକୁ ବାଧ୍ୟ ହେବେ। ଧନ୍ୟବାଦ। ହଁ ଭାଇନା, ଭାବୁଛନ୍ତି ଚାରିଟା ଯାକ କାଙ୍ଗାଳିଆ କୁକୁର କୁଆଡ଼େ ଦୌଡ଼ୁଛନ୍ତି? ଟିକେ ପଛକୁ ଯାଉନାହାନ୍ତି। ବୁଝିଲୁ ପ୍ରଭୁ, ଆଜିକାଲି ଯୋଉ ଅଦିନିଆ ବରସା ଗୋଟିଏ ବୋଲି ଜଙ୍ଘିଆ ମୋର କାଲି ରାତିରେ ଶୁକେଇଥିଲି, ସକାଳ ପାଇଲା ବେଳୁ ଯାଇକି ଚିଲିକା ହ୍ରଦରେ ଭାସିଲାଣି। ଏପଟେ ଡିଟିଭି ନ୍ୟୁଜ ବାଲା ତାକୁ ଗୋଟେ ବ୍ରେକିଂ ନ୍ୟୁଜ ବନେଇ ସାରିଲେଣି। ଦିନ ରାତି ପରିଶ୍ରମ କରି କରି ଏଥିରେ କଣ ଅଛି? କଣ କହିବି ବଳକୁ କହିଲୁ? କାଳ ଥିଲା ବେଳ ଥିଲା ଘୋଡ଼ା ଭଳିଆ ଥିଲା। ଆରେ କଣ ସେଇ ବଳ ମ ବାପା ପ୍ରଳୁ ପିଚା ଫାଟିଗଲା ରେ। ହେ ସାଇଡ ଟା ଟିକେ ଦେଇଦେ ବସିବା। ଆରେ ନବ, କଣ ହେଇଛି ତୋର? ମୁଣ୍ଡ କାହିଁକି ଡ୍ୟାସ୍ ଭଳିଆ ଓହ୍ଲେଇକି ବସିଛୁ? କଣ କରିବି ବାବୁ କହିଲୁ? କିଏ ପବଜି ଖେଳିକି ପାକିସ୍ତାନରୁ ମାଇକିନା ଆଣିଲାଣି, ତ କିଏ ଆଜିକାଲି 12-13 ବର୍ଷର ଛୁଆ ଦେଖୁଛୁ, ସେ ଯୋଉ ଇନଷ୍ଟାଗ୍ରାମ ବୋଲି କଣ ଗୋଟେ ଆପ୍ଲିକେସନ ବାହାରିଛି, ସେଇଥିରେ ସବୁ କୋଲାବରେସନ କରିକି ଜୟ ଗଲେଣି। ପିଲାଦିନରେ ଶୁଣିଥିଲି ପଦେ, ନାରୀ ସେବା ନାରାୟଣୀ ସେବା। କାଇ ମୋର ସେ ଭାଗ୍ୟ। ତୋର ସେ ଯୋଉ ରୁଣୁ ଝୁଣିଆ ବଦନ, ନାରୀ ତ ଦୂରର କଥା, ସୁପର୍ଣ୍ଣେଖା ବି ଛେପ ପକେଇବ। ହଉ ଯାଉଛି ସୁଧୁରି ଯିବି ଆଉ। ମାଇ କଣ ମାଇ ମଶାଟେ ବି ତ ମରୁନି। ପାଠ ସାଠ ପଢିବି, କାଳିଆ ଘୋଡାରେ ଚଢିବି, ଆଇସ ଫାଇସ କଣ ଗୋଟେ ହେବି ଆଉ ନାଇଁ ରେ ବାବୁ। ଚଲୁ। ଆରେ ଛୋଟ ତ ବେଳା ସିନ କଣ କହୁଥିଲ? ଆଇଏସ୍ ହବୁ? ନାଇଁ ମ ଆଇଏସ୍ ହବୁ? ବୋପା ବିକାଳେ ହନ୍ତସନ୍ତ ହେଇ ପକୁଡି ଘୁଗୁନି ଗାରି ଆଇଏସ୍ ହବୁ କହୁଛୁ, ଏଠି ବସି ନାଳୁଛୁ ନାରୀ। ଆଇଏସ୍ ଲଜ୍ଜା। ମୋ ପୁଅ ପା ଗୋଟିଏ ଡାଲି 3 ଚାଉଳର ଗଡା କହୁଛି କଣ ମୋ ପୁଅ ଭିଟି ଏକ୍ଜାମ ଦବ ବୋଲି। ଆଉ ତମେ କଣ? ମୋ ପୁଅ ଭାରି ପରିଶ୍ରମୀ, ଜାଣିଛ ନା ତମେ? ମୋ ପୁଅ ଭାରି ପରିଶ୍ରମୀ। ପରିଶ୍ରମୀ ନା କଣ କହିଲେ ମଉସା? ପରିଶ୍ରମୀ କଣ? ଆଉ ଗୋଟେ କଣ କହିଲେ ପୁଣି? କଣ ପୁଅ ତମର ଭିଟି ଏକ୍ଜାମ ଦବ? ଭିଟି ଏକ୍ଜାମ ଦବ ନା ଭିଟି ଲଗେଇ ଚାଞ୍ଚିବ? ତମର ଦୁଇର ବେଳା ବିଶିକେସନ ସେଇଠି କିଆ ବୁଦା ମୂଳେ ବସି ଧୂପ ଲଗଉଛି ହେଲା, ଆଉ ଭିଟି ଏକ୍ଜାମ ଦବ। ଟିକେ ଉପରକୁ ଅନେଇଲା, ଏ ଅନେଇଥା, ଉପରୁ ଗଳିବ ଖାଇବ। କଣ କହିଲୁ? ଚାଲୁ ଦେଖିବା ମୋ ପୁଅ କୋଉଠି ଧୂପ ଟାଣୁଛି। ଯଦି ନ ଟାଣୁଥିବ ତ ଗାଁ ଫଟେଇକି ଘୁଷୁରୀ ଜଳ କରିଦେବି। ତାହେଲେ ଚିହ୍ନିବୁ ଯାଇ 10 ପୁଅ ମୁଁ ରାମ୍ବା ନୁହଁ, ବୁଝିଲୁ ତ? ଏ ମଉସା କାଟିଲା, ମଉସା ଛାଡ। ତମକୁ କଣ ଲାଗୁଛି? ତମକୁ କଣ ଲାଗୁଛି ମୁଁ ତମ ନାଁରେ ମିଛ କଥା କହୁଛି ନା ତମ ପୁଅ ନାଁରେ ମିଛ କଥା କହୁଛି? ଚାଲ ଦେଖିବା, ଚାଲ ଆସ। ଆରେ ଶାଗୁଣାର ଥଣ୍ଟ ଦେଖିଛୁ? ଦେଖିବୁ ସେ ଶାଗୁଣାକୁ, ଏଇ ଦେଖ, ଇଏ ହଉଛି ଶାଗୁଣାର ଥଣ୍ଟ। ଏଇ ଥଣ୍ଟରେ ଲାଗିଲେ ନିଆଁ ଫାଟିଯିବ ତୋର, ବାହାରିବ ଗୁଦଗୁଦ ହେଇ ଧୂଆଁ। ଏକାନି ନାଗ ସେକାନି ନାଗ, ମଝିରେ ମୁଁ ବାହୁଣିଆ ବେଙ୍ଗ। ନା ସେତେବେଳେ ମାଚିସ୍ ଟା ଲଗେଇବାନି, ବାଳ ଧପଡାଣି ହୋଇ। ତା ପିଚାରୁ ଆଜି ଧୂଆଁ ବାହାରୁ କି ନ ବାହାରୁ, ଆଜି ତୋ ପିଚାରୁ ଧୂଆଁ ବାହାର କରିକି ହିଁ ରହିବି। ତାହେଲେ ଯାଇ ଚିହ୍ନିବୁ
ଦଶୀ ପୁଅ ମୋ ରାମ୍ବା ନୁହଁ। ଏ ସାଙ୍ଗ ଶୋଳା 6.5 hours later. ଆରେ ସାଙ୍ଗ ତୋ ପାଇଁ ଇଏ କି ଅବସ୍ଥା କରିଛି ତୋର ସବୁ ହାଡ଼ ଏକାଥରେ ଜଏଣ୍ଟ କରିଦେଇଛି। କଣ କହିବ ତୋ ଭାଗ୍ୟ ଖରାପ ଆଉ। ଦେଖିପାରୁଛୁ ତା ବୋପା ତାର ଅବସ୍ଥା ଢିଲା ମାନେ ପୁରା ଢିଲା କରିଛି କିଛି ରାଖେନି ଆଉ କଣ ଅଛି ବେକାରେ ଛୁଆଟା ଭାରି ବୁଝୁଛୁ ତୁ। ସେଟା ନ୍ୟୁ ଫଲୋର କିଏ କିରି ଗୋଟେ ଆଇ ଲଭ୍ ୟୁ ମେସେଜ କରିଛି। ତମ ଘରଟା କୋଉଠି? ତମେ ଗୋଟେ କାମ କର, ମୁଁ ଘର ଆଡ୍ରେସଟା ପଠେଇ ଦଉଛି, ତମେ ସାଙ୍ଗେ ସାଙ୍ଗେ ପଳେଇ ଆସ, ଦେଖା ହବ। କୁଆଡେ ଆସୁନୁ ବସ୍। ଝିଅର ବନ୍ଧୁଗଣ ମୋର ଔଷଧ ଖାଇବା ସମୟ ବିତି ଯାଉଛି, ଜଲ୍ଦି ଖାଇବି ଔଷଧ। ବାପା ତ ବାଡ଼େଇଛି ଆଉ ଖାଇବାକୁ ଯେମିତି ହେଲେ ପଡ଼ିବ ଆଉ। ହଉ ହଉ ହଉ। ଆରେ ସାଙ୍ଗ ଔଷଧ କଥାରେ ଗୋଟେ କଥା ମୋର ମନେ ପଡ଼ିଲାରେ। ଜେଜେଟାକୁ 3 ଦିନ ହେଲାଣି ମଳକଣ୍ଟ, ଝାଡ଼ା ପଟେ ତାର ବ୍ଲଡ଼ ବାହାରିଲାଣି। କ'ଣ କରିବି କିଛି ବୁଝିପାରୁନି। ଯାଉଛି ଟିକେ ତାକୁ ମେଡ଼ିସିନ ଫେଡ଼ିସିନ ଦେଇ ଖାଇବ ଆଉ କ'ଣ କରିବ, ବୁଢ଼ା ହେଲାଣି ଆଉ କ'ଣ। ଯାଉଛା ଆଉ କେବେ ଖଟିରେ ଦେଖା ହବ ଆଉ। ଯାଉଛି। ଆଉ ସାଙ୍ଗ ମୋର ବି ବୋଉ ଖୋଜୁଥିଲା ସେପଟେ ଧାନ ବିଲରେ ପାଣି ପଶିଗଲାଣି, ଜଲ୍ଦି ଯଦି ନ ରହିବି କାଦ ବି ଭାସିଯିବ। ଯାଉଛି। ହ୍ୟାଲୋ ହଁ ଧନ। ଏଇ ଯୋଉ ଅଦିନିଆ ବର୍ଷା ଥଣ୍ଡା ପାଇଁ ନାକ ସିଙ୍ଗାଣି ମୋର ବାଇକ୍ରେ ଆସିକି ବସିଲାଣି। 2 ମିନିଟ୍ ରୁହ, ମୁଁ ଆଜି 20 ମିନିଟ୍ ଆସି ପହଞ୍ଚୁଛି। ଆରେ ନବ ରଣୁ କୁଆଡ଼େ କିରେ 2 ଜଣ ଯାକ? ଆରେ ତୁ କ'ଣ କହୁଥିଲୁ ମେଡ଼ିସିନ ଖାଇବା ଟାଇମ୍ ହେଲିନି, ମେଡ଼ିସିନ ଖାଇବାକୁ ଯାଇଥିଲୁ ବା? ଆରେ ବା ତୁ ପୁରା ଠିକ୍ ହେଇଯାଇଛି। ହଁ ତୁ ତ କହୁଥିଲୁ କ'ଣ ବିଲକୁ ଧାନ ରହିବାକୁ ଯିବୁ, ରହିଥିଲୁ। ତୁ କୁଆଡ଼େ ଯାଇଥିଲୁ ରେ? ମୁଁ ଯୁଆଡ଼େ ଆସିବା କଥା ଆସୁ, ତୁ କୁଆଡ଼େ ଆସି କହୁନୁ? ମୁଁ ଆଇଥିଲି ଦେହ କ'ଣ କହିବି କହିଲୁ, ଇନଷ୍ଟାଗ୍ରାମରେ ଗୋଟେ ସେଟିଂ କରିଛି ତ, ଦେଖା କରି ଆମେ ଯାଇଥିଲୁ। ସତ ନା? ମୁଁ ବି ସେଇ ନାଗି ଆସିଛି ବା। ମୋର ବି ଗୋଟେ ସେଟିଂ ହେଇଯିବ। ମୁଁ କହିବିନି, ତମେ କୁଆଡ଼େ ହେଇଛ? ମୋ ମାଣ୍ଡୁକୁ ମେଡ଼ିସିନ ଦେବାକୁ ହେଇଛି, କ'ଣ ପାଇଁ ହେଇଛି? ତମେ 2 ଜଣ ଗୋଟେ କାମ, 2 ମିନିଟ୍ ଯାବ, ମୁଁ 2 ଘଣ୍ଟାରେ ଯଦି ଚାଖିବ ସିଗ୍ନାଲଟା ଦେଇଦେବ, ମନେ ଅଛି ତ? ଏମିତି ଓକେ ଓକେ।
A few moments later. ଭାଇ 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 ଆରେ ଏ ରାସ୍ତା ଦେଇକିରି ଗୋଟେ ମାଇ ଛେଳି ବଦନର 6 ଫୁଟିଆ ଅଟୁଟେ ଯାଇଥିଲା ଦେଖିଛୁ? ଆରେ ନବ ଆରେ ଇଏ କି ରୂପ ତୋର କିଏ କେମିତି କହନା କହନା ଯୋଉ ଭଲ ପାଇବା ଯୋଉ ପ୍ରେମରେ ତା ଗାଁ ଲୋକ ମତେ ହସେଇ ଦେଲେ ନା ପୁରା ଭାସିକି ପ୍ରେମ ନା ହୀରାକୁଦ ଡ୍ୟାମ ଆଉ ଯା ମୁଁ ଜଗିଛି ଯା। ହଉ ପ୍ରଣୁ ତୁ ଏଠି ଠିଆ ହେଇଥା ମୁଁ ଏଇନେ ଗଲି ଆଉ ଟିକେ ଛାଡ଼ିକି ଆସିଛି ଟିକେ ହଉ 15 minutes later. ଗୋପୁ ତତେ ବୋଧେ ତାଠୁ ବେଶୀ ପ୍ରେମ ଦେଇଛନ୍ତି ରେ ଖାଲି କଣ ପ୍ରେମ ଦେଲେ ହଉ ସାଙ୍ଗରେ ପନିର କୁତୁ କୁତୁ ତାହେଲେ ତ ରସଗୋଲା ପନିର ଏଠି ଖାଅ ମୋ ରସଗୋଲା ସହିତ 100 ଛେନା ପୋଡ଼ ଖାଇକି ଆସିଛି ହେଲା ଆସୁ ପିଲାଟା ମନେ ଅଛି ତ 6.5 hours later. ପୁରା 300 ଗ୍ରାମ ଛେନା ବଡ଼ ଖାଇକି ଆଇଛି ରେ ରସଗୋଲା ସାଙ୍ଗରେ ଛେନା ବଡ଼ ଖାଇବି। ଯାଇଛି ପଡ଼ିଲ ଶୁଣାଇଲିସି ଦେଖିଏ ନବ ବାନ୍ଧି ମତେ ଶୁଣାଇଲିସି ଘରକୁ କାହିଁ ଆସିଲନି? କହନା କହନା ଯୋଉ ଭଲ ପାଇବା ଯୋଉ ଦେଲେ ତୋ ଘର ଲୋକ ମୁଁ ସେଥିରୁ ପୁରା ଭାସି ଭାସି ପଳେଇ ଆସିଲି ରେ ମା। କହିଲା କ'ଣ ନା ଘରକୁ କାହିଁ ଆସିଲନି? ହଉ ଗୋଟେ କାମ କର କାଲି ମୁଁ ଆବୁର୍ଜବରୁ ପାର୍କରେ ବ୍ଲୁ କଲର ଶାଢ଼ୀ ପିନ୍ଧି ତମ ୱେଟ୍ କରିଥିବି ହାଷ୍ଟ୍ରାଗ ଦାନ୍ତ ଦେଖାଇନି। अरे नब्बा प्रभु दीपू तू बा मो सहित आइଛୁ अरे तमे दीटा एठी कोन कि रे ତୁ ପା କ'ଣ ଭିଟ୍ ଏକ୍ଜାମ ଦେବାକୁ ଯାଉଥିଲୁ? लीक हेला त କ'ଣ ଲିକ୍ ହେଲା କି ରେ? आए एग्जाम पेपर ଆରେ ସିଧା ସିଧା କହୁନ କ'ଣ ପାଇଁ ଆସିଛ ସବୁ? କଥା କଣ କି ମୋ ମାଣ୍ଡୁ କହିଥିଲା ବ୍ଲୁ କଲର ଶାଢ଼ୀ ପିନ୍ଧିକି ସେ ଆସିବ ତମେ ଦିଟା କେମିତି ଜାଣିଲ ମୋ ମାଣ୍ଡୁ ଆଜି ବ୍ଲୁ କଲର ଶାଢ଼ୀ ପିନ୍ଧିକି ଆସିବ ବୋଲି ପୁଣି ଏଇ ଜାଗାକୁ ଏଇ ସମୟରେ ଜଣ ଯାକ ଶଳା ମତେ ପଛରୁ ଫଲୋ କରି କରି ଆଇଛ ବୋଧେ ଆଉ ମୋ ଚଷମା ଭାଙ୍ଗି ଯିବ ଜୟ ଜୟ ନାରାୟଣ ଜୟ ଚକାଡୋଳା ଭଞ୍ଜନ ପ୍ରଭୁ ଭାଷାଜାର ଭେଳା ବସି ଶୁଣୁଥିବେ ମା ଭାଉଜ କେହି ବି ତ କଣ ମୁଁ କେତେ ଆଶା କେତେ ବିଶ୍ୱାସ ନେଇ କେତେ ସ୍ୱପ୍ନ ଦେଖିଛି ତା ସହିତ ଘର ସଂସାର କରିବି ବୋଲିକା କେହି ବି ତ କଣ ନାହୁନି ସେ କେବଳ ମୋର ଏଇଟା ଭେଜ ନା ନନ୍ ଭେଜ ରେ? ମତେ ଲାଗୁଛି ମିକ୍ସ ଭେଜଟା ପୁରା ନୟାଗଡ଼ ବାଇଗଣ ରେ। ତୁ ବା କ'ଣ କହୁଥିଲୁ ଘର ସଂସାର କରିବୁ? ଯା ଗୋପୁ ତୁ ନେଇ ଯା